नमस्कार जय जगन्नाथ वेलकम टू आवर चैनल समस्त को मो तरफ भेरी भेरी गुड मॉर्निंग। तो केमती अच्छा आपण मैंने आशा कर बहुत भलरे थे मुझे बहुत भलरे अच्छी। आज हूँ सोमवार समय आसिक 10टा बाजिया को 10 मिनिट अच्छी झीर स्कूल टाइम भी होगलानी जाऊँगी आनी केते गुड़ाए कपड़ा सुखेदेवी आउ पुओ को छतुआ खइली से कहला मुझे छतुआ खाई छतुआ देली मुझे चा पीली भातटा हिटर बसई देती जाऊँगी कपड़ा सुखे देकी जल्दी झील को लेकिन पलि आसबि तापर आसिले जहाँ जमी रोषे पुअर पुणी 12टार ट्यूशन। तो चलतु आज ब्लॉग को ये स्टार्ट करवा। आज मैंने मो वीडियो नुआ आछन प्लीज मो चैनल को सब्सक्राइब करंतु प्रथमे कहीं भी करूना आज जदि किसी भूल रोज मत कहतु मु बागैया चेष्टा करी। तो चलतु आज ब्लॉग को ये स्टार्ट करिया फटाफट कम सारी ना कपड़ा सुखे ना झील को जा। तो फ्रेंड्स एकदम सारा कपड़ा सुखेबी तो फ्रेंड्स ये देखु मु झील को लेकिन पलि आसती बहुत समय हो गला ये दिन 11टा प्लस हो गला 11टा। तो मुझे देखु रोषे बोले भात डाली हो जाइए झील को लेकिन आसला भात हो जाता भात गाड़ी डाली बसई डाली भी जाता डाली भी फुटे सारी अलरेडी आउ एठी एबे मु बनाउची पियाज पत्र जो गछ आसुची तो गछ डायरेक्ट किनिक आनी बड़ बड़ पियाज लगी से। तो झील को आणला बेले से मार्केट रे टर्निंग टी बहुत परिवा बिक्री होची। तो मुझे जो जिनसटा दरकार तो आसला बेले नहीं कि पलि आसे ये भी आसिले नहीं कि आसंदी किंतु मो अधिकांश दिन नहीं कि आसे कहीं सेपटे तो स्कूल जीवा आसवा हुए कहीं 2 वर्ष लॉकडाउन हो गला नहले जिते जहाँ जेकोसी जिनसटा जो दिन मु छुआ मानक नवा आने कले स्कूल स्कूटी तो मो जिनस निजे भी अधिकांश आने सी आणती कि प्रायतः मु आने। तो चलतु एमती ही सबु कम निजे भी करने चेष्टा करंतु सबु जिनस ये कौन हजबैंड मान कौन
ଆସିଲେ ଘରର ଯେକୌଣସି କାମଟେ ହେଲେ ବି ସାଙ୍ଗେ ସାଙ୍ଗେ ହଉ ବା ଲେଟ୍ରେ ହଉ କରିବା ଉଚିତ। କିନ୍ତୁ ଯଦି ବା ଆମେ ଘରେ ଅଛେ ଯାଇକି ସେ ଜିନିଷଟା ଆଣିପାରିବା ତ ଆମେ ନିହାତି କରିବା। ନିଜେ ହିଁ କିଛି କାମ କରିନେଲେ କାମଟା ଜଲ୍ଦି ହେଇଯାଏ। ଘରର କାମ ହଉ ବା ବାହାର କାମ ହଉ, ପରିବା ଆଣଠୁ ନେଇକିନି ଯେକୌଣସି କାମ ହଉ। ତ ଚାଲନ୍ତୁ ଏମିତି ହିଁ ହାଉସୱାଇଫ୍ ମାନଙ୍କର କାମ, ହାଉସୱାଇଫ୍ ନାହିଁ ସବୁ ଲେଡ଼ିଜ୍ ମାନଙ୍କର କାମ। ତ ଚାଲନ୍ତୁ ଆଜିକାଲି କେହି ବି ଯିଏ ବି ହାଉସୱାଇଫ୍ କେହି ବି ଏମିତି ବସୁନାହାନ୍ତି, ନିଜ କାମ ନିଜେ କରୁଛନ୍ତି। ବହୁତ ୟୁଟ୍ୟୁବରେ ମୁଁ ଦେଖୁଛି। ଆଉ ୟୁଟ୍ୟୁବ୍ କରିବାଟା ହିନ୍ତି ନାହିଁ ଯେ ହଁ ମୁଁ ଘରର କାମ ଦେଖେଇଦେବି ସୁଟ୍ କରିକି, ହେଟା ନାହିଁ। କିନ୍ତୁ ଆମେ ଅନ୍ୟମାନଙ୍କଠୁ ବି ବହୁତ ଶିକ୍ଷଣୀୟ ଜିନିଷ ପାଉଛେ। ଯେ ଗୋଟେ ହାଉସୱାଇଫ୍ ଯଦି ଘରକୁ ହ୍ୟାଣ୍ଡେଲ୍ କରିନା ବାହାର କାମ ବି କରିନେଉଛି ତାହେଲେ କିଛିଟା ତାଠୁ ଶିକ୍ଷଣୀୟ ଜିନିଷ ଅଛି। ଆଉ ଆମେମାନେ କ'ଣ ହଁ ଘରେ ବସିଲେ ଆମେ ଏତେ କାମ କଲେ ଏତେ କାମ କଲେ କିଏ ଯାଉଛି ମୋର ମାର୍କେଟଟା, କିଏ ଆଣୁଛି ଏଟା ନୁହଁ। କିନ୍ତୁ ନିଜେ ଆଣିବାଟା ହିଁ ଭଲ, ନିଜେ କରିନେବାଟା ହିଁ ଭଲ। ଘର କାମକୁ ଯଦି ଆମେ ବାହାର କାମ କଲେ ତାଠୁ ବଡ଼ ଆଉ କିଛି ନୁହଁ। ପଇସା ଇନକମ୍ କରିବାଟା ବଡ଼ ନୁହଁ, କିନ୍ତୁ ଯଦି ଆମେ କିଛି ଘର କାମ ସହିତ ଘର କାମ ହେଲା ହିଁ ଆମର କାମ, କିନ୍ତୁ ବାହାର କାମ ଯଦି କିଛିଟା ବି ପରିବାଟା ହଉ କି ରାସନ ହଉ, ଛୁଆଙ୍କ କେୟାର ମାନେ କୌଣସି ଜିନିଷ ବି ଯାଇକିନି ଆମେ ସବୁବେଳେ ଆଣିପାରିଲେ ତାହେଲେ ଜାଣନ୍ତୁ ଯେ ଆପଣମାନେ ବି କିଛି ଇନକମ୍ କରୁଛନ୍ତି। ପଇସା ନ ହଉ କିନ୍ତୁ ଇନକମ୍ ହିଁ କଲା ଲେଖେ ଲାଗିବ ନିଜକୁ। ତ ଏମିତି ହିଁ ଘରର କାମ ଆମେ ସମସ୍ତେ ହ୍ୟାଣ୍ଡେଲ୍ କରିନେବା। ତ ଚାଲନ୍ତୁ ନିଜ ଘର କାମ, ମୋ ଘର କାମ ନାହିଁ। ତ ଚାଲନ୍ତୁ ଏମିତି ହିଁ ସବୁଦିନ କାମ ହିଁ ଚାଲିଥାଏ। ଆଉ ଇଏ ତ ହିଁ କେଉଁଦିନ କେମିତି ଆସନ୍ତି, ସବୁଦିନ ଆସନ୍ତି ନାହିଁ। ତ ଏଠି ଆମେ ମା ପିଲା ଏଠି ଏବେ ଖାଇବା ପ୍ରିପାରେସନ୍ କରୁଥିଲି। ତ ପୁଅର ଟ୍ୟୁସନ୍ ଅଲରେଡ଼ି ଟାଇମ୍ ବି 11:30 କ୍ରସ୍ କରିଗଲାଣି, କିନ୍ତୁ ସେ ତାର ଚଲେଇଛି ତା ଦିଦି ସାଙ୍ଗେ ତାର ଯୁକ୍ତି। ମୋ ପେନସିଲ୍ ମୋ ରବର ଏଇ ଗୋଟେ ଟପିକ୍ରେ ହିଁ ବସିଛନ୍ତି ସେ ଦୁଇ ଜଣ ଯାକ, ଏଇ କ୍ୟାମେରା ସାମ୍ନାରେ ଏପଟକୁ ବସିଛନ୍ତି। ତ ମୁଁ ତାଙ୍କ ସହିତ ମଝିରେ ଟିକେ ଟିକେ କଥା ହେଉଥିଲି। ତ ଚାଲନ୍ତୁ ଏମିତି ହିଁ କରିନେବା। ଆଉ ଆଜିର ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ହିଁ ରଖିବି, କାହିଁକିନା ବେଶୀ ଲଙ୍ଗ୍ କରିବିନି। ବେଶୀ ଲଙ୍ଗ୍ କଲେ ଆପଣମାନଙ୍କୁ ଦେଖିବା ପାଇଁ ବିରକ୍ତି ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ କମେଣ୍ଟ କରିବେ। ଭୁଲ ରହିଗଲେ ବି ଜଣାନ୍ତୁ। ତ କିଛି ବି ଯଦି ଭୁଲ ବି ହେଇଯାଉଛି ଜଣାନ୍ତୁ। ତାପରେ ବି ଛୋଟ ଭଉଣୀ ଭାବିକି ପ୍ଲିଜ୍ କ୍ଷମା କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ। Basta, dui. Nó có thay đổi. Basta, thay đổi nè.